ଆଜି ସର୍ବପ୍ରଥମ ଆମର ଏଇଥିରେ କାମ ହେଉଛି ଯେ ସକାଳୁ ସକାଳୁ ଆମେ ଗାଧେଇକି ମସଜିଦ ପାଇଁ ଆସୁ ଏବଂ ଏଇଥିରେ ବହୁତ ଦାନ ଦକ୍ଷିଣା ହୁଏ। ଆଉ ଏହା ଏକ ବଳିଦାନର ପର୍ବ, ସମସ୍ତେ ମିଳିମିଶି ଆମେ ଏହି ପର୍ବକୁ ପାଳନ କରୁ। ଏହି ପର୍ବରେ ଆମର ହିନ୍ଦୁ ଭାଇମାନେ ମଧ୍ୟ ଆମକୁ ମାନେ ୱେଲକମ୍ କରନ୍ତି ଆଉ ମାନେ ବହୁତ ଭଲ ଭାବରେ ଆମର ଏହି ପର୍ବଟା ପାଳନ କରାଯାଏ। ଦେଖନ୍ତୁ ବିଞ୍ଝାରପୁର ଗୋଟେ ମାନେ ଏକ୍ଜାମ୍ପଲ କହିଲେ ପୁରା ଦେଶ ପାଇଁ ଚଳିବ ଯେ ଏହି ବିଞ୍ଝାରପୁରରେ ଆମର ହିନ୍ଦୁ ମୁସଲିମ ସବୁ ପ୍ରକାର ଭାଇ ମିଳିମିଶି ଏହି ପର୍ବକୁ ଆମେ ପାଳନ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।